ମୋ ଘରଟା ହେଉଛି ନୂଆପଡ଼ା, ରାଧାଦେବପୁର ଗ୍ରାମ ପଞ୍ଚାୟତ, ଚାଉଳିଆ ସର୍କଲର ଢେଙ୍କାନାଳ ତହସିଲ ଅଧୀନରେ ଯାଉଛି। ମୁଁ ଆକ୍ଚୁଆଲି ଦୀର୍ଘ 4 ବର୍ଷ ହେଲା ଦୌଡ଼ି ଦୌଡ଼ି ଢେଙ୍କାନାଳ ତହସିଲର, ମାନେ ମୁଁ ବର୍ତ୍ତମାନ ଏତେ ବିଫଳ। ତହସିଲଦାର, ଆଡ଼ିସନାଲ୍ ତହସିଲଦାର ମାନେ ବି ଆଜି ପର୍ଯ୍ୟନ୍ତ ବି ମୋର ଗୋଟେ କାମ ବି କଲେନି। ମୋତେ କହିଲେ ଅପିଲ୍ କର, ଅପିଲ୍ କରିକି ଅର୍ଡ଼ର ପାସ୍ କରାହେଲା। ଅର୍ଡ଼ର ପାସ୍ ବି ଆଜି ଯାଇ କରୁନାହାନ୍ତି, ଯେଉଁଥିରେ କି ମୁଁ ଏତେ ଏମିତି ମୁଁ କଣ କହିଲି ହେଇଛି, ମୋ କଣ ହେଇଛି, ବାପା କଣ ହେଇଛି? ଆମେ ଆକ୍ଚୁଆଲି, ମୁଁ ଆକ୍ଚୁଆଲି ମାନେ କୋଭିଡ଼ 19ରେ ମୋର ଗୋଟେ ବିଜନେସ୍ରେ ଲସ୍ କଲି। ସେଥିରେ ଲୋନ୍ ଫୋନ୍ ଗୁଡ଼ାଏ ମୋର ହେଇଯାଇଛି। ସେ ଲୋନ୍ରୁ ମୁଁ ମୁକ୍ତି ପାଇଁ ମୁଁ ଆମ ବାପାଙ୍କ ଜାଗା, ପୈତୃକ ସମ୍ପତ୍ତି ବିକି କିଛି ଇଏ କରିବି ବୋଲି ଇଏ କରିଥିଲି। ତେଣୁ ସେ ପୈତୃକ ସମ୍ପତ୍ତିଟାକୁ ଆଉ 4 ବର୍ଷ ହେଲା ଆମେ ବିକି ପାରୁନୁ, ଯେଉଁଥିରେ ପୁରା ଫ୍ୟାମିଲି ଛୁଆ, ମିସେସ୍ ବି, ପିଲା ଛୁଆ, ମୋ ସ୍କୁଲ ଟ୍ୟୁସନ୍ ଫିସ୍ ଦେଇପାରୁନି। ନ ବିକ୍ରି କରିବାର କାରଣ କ'ଣ? କେବଳ ତହସିଲରେ ଗୋଟେ ଡେସିମିଲ୍, 8 ଗଡ଼ି ଜାଗାରେ 18 ଡେସିମିଲ୍ କାଟି ଦେଇଛନ୍ତି। ତାକୁ ସମାଧାନ କଲେନି। ସେ ଅପିଲ୍ ପର୍ଯ୍ୟନ୍ତ ଗଲା। ମୁଁ ସିଏମ୍ ଗ୍ରିଭାନ୍ସକୁ ଦେଲି। ତିନି ତିନି ଜଣ କଲେକ୍ଟର ପଳେଇଲେ। ଆଜି କଲେକ୍ଟର ବି କହୁଛନ୍ତି, ତୁମେ ଆଜି ମୋତେ ଦେଉଛ ଇଏ, ମୁଁ ଆଜି ବୁଝି। ମୁଁ ତିନି ଜଣଙ୍କୁ କଲେକ୍ଟରଙ୍କୁ ଦେଲା ପରେ ବି ଆଜି ବୁଝିବେ କହୁଛନ୍ତି। ପୁଣି କେଉଁ କଲେ ଇଏ ଯିବେ ବି, ଆଉ କିଏ ଆସିବେ? ଆଜି କୁଆଡ଼େ ଆସିଥିଲା ଆପଣ? ଆଜି ଆସିଥିଲି ମୁଁ ତାଙ୍କୁ, ମୋତେ ବଞ୍ଚାଅ, ନହେଲେ ମୋତେ ମାରିବାର ପ୍ରଶାସନିକ ବ୍ୟବସ୍ଥାରେ କର। କାରଣ ମୋ ପାଖରେ ମୋ ଫ୍ୟାମିଲିକି ମୁଁ ବଞ୍ଚାଇ ପାରୁନି। ମୁଁ ଲୋକମାନଙ୍କ ପାଖରେ ଅପଦସ୍ଥ ହେଉଛି। ମୁଁ ଋଣଗ୍ରସ୍ତ ହେଇକି ପୁରା ଆଉ ମାନେ ମୋର ବଞ୍ଚିବାର ବି ଆଉ ଅଧିକାର ନାହିଁ ଏଇ।